ମୁଁ ପୃଥ୍ୱୀରାଜ ଦାସ, ସୋସିଆଲ ୱାର୍କର, କୋଇଲିପୁର ଗ୍ରାମ ପଞ୍ଚାୟତ, ରାଜକନିକା, କେନ୍ଦ୍ରାପଡ଼ା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କୋଇଲିପୁର ଗ୍ରାମ ପଞ୍ଚାୟତର ତ୍ରୈଲପୁର ଗ୍ରାମ ପଞ୍ଚାୟତ ଏବଂ କୋଇଲିପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ପୋଖରୀ ଗାଁକୁ। ମୁଁ ସେଠାରେ ଆପଣମାନଙ୍କୁ କିଛି ନିଆରା ଦୃଶ୍ୟ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଦେଶରେ ଯେମିତି କରୋନାର ଭୟାବହ ପରିସ୍ଥିତି, ସେହି ସମୟରେ ଏ ଅଞ୍ଚଳରେ କେତେକ ଯୁବକ ନିଜ ନିଜ ଭିତରେ କିଛି ଚାନ୍ଦା ଆଦାୟ କରି ନିମ୍ନମାନର ହୋଇଥିବା ରାସ୍ତାଟିକୁ ନିଜେ ପରିଶ୍ରମ କରି ଏବଂ ନିଜ କାନ୍ଧରେ ବାଙ୍ଗି ପକାଇ, ବାଲି ପକାଇ ମରାମତି କରୁଛନ୍ତି। ଆପଣମାନଙ୍କୁ ମୁଁ ଆଜି ସେଇ ଯୁବକମାନଙ୍କର ଏକ ନିଆରା ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଆପଣମାନେ ନିଶ୍ଚିତ ଏ ନିଆରା ଦୃଶ୍ୟରେ ଏ ନିର୍ମାଣ ହୋଇଥିବା ରାସ୍ତାଟିକୁ ଦେଖିପାରୁଥିବେ। ଏ ହେଉଛି ସେଇ ରାସ୍ତା, ଯିଏକି 4 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ଏ ହେଉଛି ସେହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଯେଉଁ ବାବୁ ଏ ରାସ୍ତାଟିକୁ ଟେଣ୍ଡର ନେଇ ନିର୍ମାଣ କରିଛନ୍ତି, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି, ହେ ମହାଶୟ, ଥରେ ଆସି ବୁଲିଯାଅ ଏବଂ ଦେଖିଯାଅ ନିଜ ହାତରେ ତିଆରି କରିଥିବା ରାସ୍ତାର ଅବସ୍ଥା କ'ଣ ଅଛି। ଆପଣମାନେ ଜନସାଧାରଣଙ୍କୁ ଠକାଉନାହାନ୍ତି, ଈଶ୍ୱରଙ୍କୁ ଠକାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ରାସ୍ତାର ଭିଜୁଆଲକୁ ଦେଖୁଥିବେ। ଦେଖନ୍ତୁ, ଏ ରାସ୍ତାର ପରିସ୍ଥିତି କ'ଣ ଅଛି। ଏତେ ନିମ୍ନମାନର ଏ ରାସ୍ତାଟିକି ନିର୍ମାଣ କରାଯାଇଛି ଯେ 4 ବର୍ଷ ନ ପୂରୁଣୁ ଏ ରାସ୍ତାଟା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଯାହା ଫଳରେ ସାଧାରଣ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏ ତିନି ଗ୍ରାମରେ ଡେଲିଭରି ପେସେଣ୍ଟକୁ ଶିକା ଭାରରେ କାନ୍ଧରେ ନେବାକୁ ପଡ଼ୁଛି। ଆହୁରି ମଧ୍ୟ ବର୍ଷା ଦିନେ ସ୍କୁଲ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ତେଣୁ ମୁଁ ଏ ସମୟରେ ଦେଶରେ ଯେମିତି କରୋନା ପରିସ୍ଥିତି ଘଟୁଛି, ଆମେ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା ହେଇ ଆମେ ନିଶ୍ଚିତ ରୂପେ ଏ ସମାଜର ମଙ୍ଗଳ ସାଧନା କରିବା ସହିତ ଭଲ କାମ କରିବା, ଯେମିତିକି ସମସ୍ତେ ଯେମିତି ଆମକୁ କହିବେ ଯେ ଯାହା ହଉ, ଜନସାଧାରଣଙ୍କ ପାଇଁ ଏମାନେ ଖୁବ୍ ସୁନ୍ଦର କାମ କରୁଛନ୍ତି। ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ହେ ମହାଶୟ, ଆପଣ ଏ ଅଞ୍ଚଳକୁ ଥରେ ବୁଲିଯାଅ। ଏ ଅଞ୍ଚଳରେ କେମିତି ସାଧାରଣ ଲୋକ ଜୀବନଯାପନ କରୁଛନ୍ତି, କେମିତି ମାଟି କାଦୁଅରେ ଘାଣ୍ଟି ହେଉଛନ୍ତି, କେମିତି ଦିନେ ଖାଇ 2 ଦିନ ଉପବାସ ରହୁଛନ୍ତି, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ମନ ଭିତରେ କିଛି ଚିନ୍ତା ନ କରି ଆପଣ ଏ ଗ୍ରାମ ପ୍ରତି ଦୃଷ୍ଟି ରଖି, ଏ ଅଞ୍ଚଳ ପ୍ରତି ଦୃଷ୍ଟି ରଖି ଆପଣ ଯଥାଶୀଘ୍ର ଏ ରୋଡ଼କୁ ମରାମତି କରିବା ସହିତ ଏବଂ ନୂତନ ରୋଡ଼ ନିର୍ମାଣ କଲେ ଏ ଅଞ୍ଚଳରେ ଜନସାଧାରଣ ଆପଣଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ଆପଣଙ୍କୁ ଚିରଦିନ ପାଇଁ ମନେ ରଖିବେ। ଜୟ ହିନ୍ଦ।